ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ନେହା, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ସ୍ନେହା ଅଲ୍ ଟାଇପ୍ସ ଭିଡ଼ିଓଜକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ସୁସ୍ଥରେ ଥିବେ। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ମଧ୍ୟ, ଏହା ମଧ୍ୟ ମୁଁ ଆଶା କରୁଛି। ଏହା ଏକ କେକ୍ର ପ୍ଲେଟ୍ ଅଟେ, ଯାହା ଆମେ କେକ୍ କିଣିବା ସମୟରେ ଆମକୁ ମିଳିଥାଏ। ଏହା ମିୟମାରୁ କିଣା ହେଇଥିଲା। ଏହିପରି ଦୁଇଟି କେକ୍ର ପ୍ଲେଟ୍ ମଧ୍ୟ ଆମେ କେକ୍ କିଣିବା ସମୟରେ ଆମକୁ ମିଳିଥିଲା, ଯାହାର ଉପରେ ଭାଗରେ ଗୋଲ୍ଡେନ୍ ଜରି ଲାଗିଥିଲା। ଗୋଟିଏ ପ୍ଲେଟ୍ରେ ମୁଁ ମୋ ଫ୍ୟାମିଲି ଫଟୋ କ୍ରିଏଟ୍ କରିଛି ଏବଂ ଅନ୍ୟ ଏକ କେକ୍ର ପ୍ଲେଟ୍ରେ ମୁଁ ମୋ ଶାଶୁଘର ଫ୍ୟାମିଲି ଫଟୋ କ୍ରିଏଟ୍ କରିଛି। ଏହା କମ୍ପ୍ଲିଟ୍ ହେଲେ ଏହାର ସର୍ଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଜଣାଇବି। ଏହା ଏକ ଆଇସ୍କ୍ରିମ୍ ଡବା ଅଟେ, ଯାହାକୁ ଆମେ ବିଭିନ୍ନ ଜିନିଷ ଷ୍ଟୋରେଜ୍ କରିବାରେ ବ୍ୟବହାର କରିଥାଉ। ଏହାର ଚତୁଃପାର୍ଶ୍ୱରେ କିଛି ନା କିଛି ଲେଖା ଏବଂ ଆଇସ୍କ୍ରିମ୍ର ଚିତ୍ର ହୋଇଛି। ଏହାକୁ କଭର କରିବା ପାଇଁ ମୁଁ କେକ୍ର କଭରକୁ ନେଇକି ବ୍ୟବହାର କରିଛି। କିପରି କେକ୍ର କଭରକୁ ନେଇ ଏହାକୁ କଭର କରିଛି, ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହା ପସନ୍ଦ ଲାଗୁଛି, ତେବେ ଆପଣମାନେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହା ଏକ ଛତା ଅଟେ, ଯାହାର କଭରକୁ ଏବଂ ସାର୍ଟରେ ଥିବା ଏହି କଭରକୁ ମୁଁ ନେଇକି କିଛି ବ୍ୟବହାର ଜିନିଷ ତିଆରି କରିଛି। ଆପଣମାନେ ବିଭିନ୍ନ ସମୟରେ ବ୍ଲାଙ୍କେଟ୍ କିଣିଥାନ୍ତି, ସେଥିରେ କଭର ମିଳିଥାଏ। ସେଇ କଭରକୁ ଆମେ ବିଭିନ୍ନ ଅଧିକାଂଶରେ ଫୋପାଡ଼ି ଦେଇଥାଉ ଏବଂ ଅଧିକାଂଶରେ ୟୁଜ୍ କରିଥାଉ ସେଇ ବ୍ଲାଙ୍କେଟ୍ ରଖିବାରେ। ମୁଁ ଏହାକୁ ଏପରି ଭାବରେ କଭର କରିଛି ଯେ ଯେହେତୁ ଭିଜିବଲ୍ରୁ ଅନଭିଜିବୁଲ୍ ହେଇକି ରହିବ, ଯେ ଏଥିରେ କୌଣସି ଜିନିଷ ରହିଲେ କି କ'ଣ ଦେଖାଯିବ ନାହିଁ, ସେହିପରି ଭାବରେ ମୁଁ ତିଆରି କରିଛି। ଆପଣମାନଙ୍କୁ ଏଥିରେ ଜିନିଷ ରଖି କଭର କରିକି ଦେଖାଇ ଦେଇଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଏହା ପସନ୍ଦ ଲାଗିଥିବ, ଆପଣମାନେ ଲାଇକ୍ ଏବଂ କମେଣ୍ଟ କରିବେ। ଅଧିକାଂଶରେ ଆମର ବର୍ଷ ସରିଲେ ପିଲାମାନଙ୍କର କପିରୁ ଏପରି ପେପର, ସାଧା ପେପର ବଳିଥାଏ। ଏହି ସାଧା ପେପର ଗୁଡ଼ିକୁ ମୁଁ ଏକାଠି କରିକି ଡାଏରୀରେ ଥିବା, ପୁରୁଣା ଡାଏରୀରେ ଥିବା କଭରକୁ ନେଇକି ୟୁଜ୍ କରି ମୁଁ ଏପରି ମୋଟା ଖାତା ତିଆରି କରିଛି, ଯେଉଁଥିରେ କି ମୋ ପିଲା ବର୍ଷ ସାରାରେ କ'ଣ ନୋଟବୁକ୍ କଲା, କ'ଣ ଲେଖିଲା, କ'ଣ ଇଏ କଲା, ସେସବୁ ସେ ତାକୁ ଆରାମସେ ୟୁଜ୍ କରେ। ତାକୁ ବହୁତ ପ୍ରକାର ଖାତା ବ୍ୟବହାର କରିବାକୁ ପଡ଼େ ନାହିଁ। ଧନ୍ୟବାଦ।